ଆଜି ସେ 9ଟା ହେଲାଣି ମୋ ପାଇଁ ଚାହାର ଦେଖା ନାହିଁ। ସୁକାନ୍ତି ସୁକାନ୍ତି ଆରେ କୁଆଡ଼େ ଗଲ? ହଁ କଣ ହେଲା କାଇଁ ଡାକୁଛ? ଆରେ ଆସି 9ଟା ହେଲାଣି ଟିକେ ଚା ମୋ ପାଇଁ ଆଣୁନ। ହଁ ଯାଉଛି ଯାଉଛି। ଏଇ ନିଅ ଚା ନିଅ। କାହିଁକି ସବୁବେଳେ ହା ହୋ ହଉଛ ଯେ? ଆଜି ମୋ ପୁଅ ଅଜୟ ଆସିଛି ପରା, ତା ପାଇଁ ପିଠା ତିଆରି କରୁଥିଲି। ଆରେ ତମେ ସିନା ବ୍ୟସ୍ତ, ଲେଖା କ'ଣ କରୁଛି ନା ସେଇ ବ୍ୟସ୍ତ? ସେ ତା ଭାଇର ବେଡରୁମ୍ ସଜାଡୁଛି। ତମେ ଚା ପିଅ, ମୁଁ ଆସୁଛି, ନହେଲେ ପିଠାଟା ପୋଡ଼ିଯିବ। ଆରେ ସୁକାନ୍ତି ଆରେ କପ୍ଟା ନେଇକି ଯାଅ। ପୁଅ ଆସିବ ବୋଲି ଏମାନେ ସମସ୍ତେ ବ୍ୟସ୍ତ, ଯେମିତି ଅଜୟ ଖାଲି ଆଙ୍କରି ପୁଅ ଆଉ କାହାର କିଛି ନୁହଁ। ଆରେ ମା ଲେଖା। ହଁ ବାପା। ଆରେ ମା ଟିକେ ଆସିଲୁ ଆସିଲୁ। ଆସୁଛି ଆସୁଛି। ହଁ ବାପା। ଆରେ ମା ପଇଡ଼ ପାରିବାକୁ ମୋ ବାବାଜୀ କହିଥିଲି, ସେ ଗଛରୁ ପଇଡ଼ ପାରିଲା ନା ନାହିଁ? କାଇଁ କହୁଥିଲ କି? ଆରେ ମା ଅଜୟ ପଇଡ଼ ପିଇବାକୁ ଭାରି ଭଲ ପାଏ ତ, ସେଇଥିପାଇଁ କହୁଥିଲି। ବାପା ମୁଁ ଦେଖିନି, ମୁଁ ଯାଉଛି ଭାଇର ବେଡରୁମଟା ସଜାଡ଼ି ଦିଏ, ନହେଲେ ଭାଇ ଆସିଲେ ମତେ ବିଗିଡ଼ିବ। ମୁଁ ଯାଉଛି ବାପା। ହଉ ଛାଡ଼, ସମସ୍ତେ ଆଜି ଭାରି ବ୍ୟସ୍ତ। ପୁଅ ଆସୁଛି ତ। ଭାଇ ଆସିଲା ବୋଧେ? ଅଜୟ ଆସିଲା ବୋଧେ। ଆରେ ଚାହିଁଛୁ କ'ଣ? ଯା ଭାଇକୁ ନେଇ ଘର ଭିତରକୁ ଯା। ସୁକାନ୍ତି ଅଜୟ ଆସିବ ବୋଲି ତମେ ପରା ତାର ମନ ପସନ୍ଦର ପିଠା ତିଆରି କରିଥିଲ, ଆଣିକିରି ଦିଅ, ପୁଅ ବୋଉ ଖାଆନ୍ତୁ। ବାପା ଆମେ ଖାଇକି ଆସିଛୁ। ଓହୋ ତୁ ଖାଇକିରି ଆସିଛୁ? ସୁକାନ୍ତି ତମ ହାତ ତିଆରି ପିଠାରେ ଆଉ ସେ ସ୍ନେହ ଭଲ ପାଇବା ନାହିଁ ଯେ ସେ ଭୋକିଲା ରହିବ। ତୁ ଭଲ କରିଛ ଅଜୟ, ତମାନେ ଖାଇକିରି ଆସିଛ, ନହେଲେ ଭୋକିଲା ରହିଥାନ୍ତୁ। ଭାଇ ଥରୁଟେ ହେଲେ ତ ତୁ ଘରେ ପଚାରି ପାରିଥାନ୍ତୁ। ହୁଏତ ସମୟ ନଥିବ। ଆଜି ମୁଁ ଗୋଟିଏ କଥା ଜାଣିଲି, ଅଜୟ ତୁ ବହୁତ ବଡ଼ ହେଇଗଲୁ। ମୁଁ କହିପାରିବିନି ତୁ ଠିକ୍ କରିଛୁ କି ଭୁଲ କରିଛୁ, କିନ୍ତୁ ଏତିକି କହିବି କାଲି ସକାଳେ ତୁ ଏ ଗାଁ ଦାଣ୍ଡରେ ଛାତି ଫୁଲେଇ ଚାଲିପାରିବୁ, କିନ୍ତୁ ଏ ରଘୁନାଥ ପାଣିଗ୍ରାହୀ ମୁଣ୍ଡ ଟେକି ଗାଁ ଦାଣ୍ଡରେ ବାଟ ଚାଲିପାରିବୁ। ଯାହା ତ ସେମାନେ କରିବା କଥା କରିସାରିଲେଣି, ଆଉ ତାଙ୍କୁ କାହିଁକି କହୁଛ ଯେ? ଏ ମା ଲେଖା ଗଲୁ, ଭାଇ ଭାଉଜଙ୍କୁ ନେଇକି ତ ଘର ଭିତରକୁ ଯାଏ। ଆସ ଭାଉଜ। ଆ ଭାଇ। ଆଉ କାହିଁ ମନ ଦୁଃଖ କରୁଛୁ? ସୁକାନ୍ତି ଆଜିକାଲିର ପିଲାମାନେ ଗୋଟିଏ ନୂଆ ସମ୍ପର୍କକୁ ଯୋଡ଼ିବାକୁ ଯାଇ ସବୁ ସମ୍ପର୍କକୁ ସେମାନେ ପାଦରେ ଦଳି ଦିଅନ୍ତି। ଗୋଟେ ନୂଆ କାହାଣୀ ଲେଖିବାକୁ ଯାଇ କେତେ ପୁରୁଣା କାହାଣୀକୁ ସେମାନେ ଚିରି ଫୋପାଡ଼ି ଦିଅନ୍ତି। ଅଜୟ ଆମ ପୁଅ, ଥରେ ତ ଆମକୁ ପଚାରି ପାରିଥାନ୍ତା ନା। ଭାଇ ତୋର ମୁଁ ସବୁ ସଜାଡ଼ି ଦେଇଛି, ମୁଁ ଏବେ ଆସୁଛି। ଲେଖା ତୁ କିଛି କହିବୁନି? ବାପାଙ୍କ ଭଳି ଆଉ ରାଗିବୁନି? ମୁଁ ରାଗିବା ନ ରାଗିବାରେ କାହାକୁ କିଛି ଫରକ ପଡ଼ିବନି, ବରଂ
ए घरे अजथा ड्रामा क्रिएट हबो। अरे मो कथा केही तो बुझ। तो कथा समस्ते बुझी थांते भाई। तू जदि कथाटा को कहि थांतो अरे न कहि के केमिति बुझिबो। तू बाबा मां को आज जो उपहार देलु ता पूर्वरु तू टिके भी तांको कथा भाबिलुनी। हाँ मु जानी छी एबे समस्ते मते ही कहिबे। भूल कहलु भाई। आगुर समस्ते तोते कहूथिले आकट करूथिले हेले एबे तोते केही किछि कहबेनी। मु आसुछि भाई। बाह कि घर तमर समस्ते स्वाभिमानी आउ आत्मगर्वी एमाने भाबंती आमे माने ही ठीक आउ समस्ते भूल माई फुट। माँ टिके पेपरटा देल पढ़ा। ଟିକେ ୱେଟ୍ କରନ୍ତୁ ଦଉଛି ଆଉ ଟିକେ ପଢ଼ି ସାରେ ତାପରେ ବି ଆପଣଙ୍କର ତ ଦିନମାନ ପଡ଼ିଛି ଆପଣ ଯେତେବେଳେ ଚାହିଁବେ ସେତେବେଳେ ପଢ଼ିପାରିବେ। आपण दिन सारा एमती कौन करी पकाउछंती कि पेपरटा बाबांको दियो से पढ़िबे। थाऊ माँ थाऊ तू जा मु पर पढ़ले। ଦେଖ ଲେଖା ବଡ଼ମାନଙ୍କୁ ଏମିତି କଥାବାର୍ତ୍ତା କରାଯାଏନି। ओह रावण पाटिरे राम नाम सभा पाउनी भाउज। ଦେଖ ଲେଖା ବହୁତ ହେଇଯାଉଛି भाउज भाउज हिसाब रे रहिबा सिक। ନହେଲେ କ'ଣ କରିବ ମାରିବ ମାରିବ ମୋତେ। अरे रुह तुम जी एमती कहीं होच रेखा माँ गलु मो बेटी चा कर आणबू बुझी माँ तुम बस बसिक पढ़। ଥାଉ ଆପଣ ଆଉ ଏତେ ଚିକଣ କଥା କୁହନ୍ତୁନି ସବୁ ନାଟ ଲଗେଇ ଦେଇ ଚିକଣ କଥା କହୁଛନ୍ତି। ଆଜି ଆସନ୍ତୁ ସିଏ ତାପରେ ଯାଇ କଥାବାର୍ତ୍ତା। तमरे ए झियो मरी जाइनी बापा आ तमे जदि एमिति कांदिबो मु जमा सही पारे दिन बापा। कौन हेछि तमर आउ किसी हवा को बाकी नहीं सुखाते। बो मोर भूल ही जाइछि बो मो भाउज को याद से कहि देछि। तू काहे कहतलु जे बो मोर भूल ही जाइछि बापा मैं अब कांदनी मु एबे जाई भाउज को भूल मागिबी। देखो आज्ञा सुध गुड़ा बढ़ी बढ़ी चली आपन को जमीती हेले भी ए मास शेष सुधा 5 लाख टका देवाक पड़ो ताना आम बाध्य होई ए घर को नीलाम करने पे लीगल एक्शन नबू। आउ किसी दिन गढ़े दिंतु बहुत असुविधा अच्छे मुझे कथा दूसरी मु व्यवस्था करी सब टका सुझीदेवी। ना आज्ञा आउ गड़े पारबुन बहुत समय गड़े सारे यहाँ आज्ञा बैंक कथा आप जमी ए मसरे देदेवे बापी बाबू आसु आज्ञा। बापा मो एग्जाम पाई प्रिपेयर हबार अछि मते किछि भय आनिबा को पड़िबो मते किछि टंका देई थांतो। आज बैंक वाला आसला टंका शीघ्र देवाक कहते हेले माँ बापा से चिंतार बसुँच एते शीघ्र एते टंका आसब कौटू। अजय तो पाखरे जदि किछि टंका अछि तू ताहले देई था। देख बो मो पाखे एते टंका एबे नाही तापरे भी बापा एते टंका लोन आनी करिथिले कोन। अजय से सब टंका तो पढ़ा खर्च लगी सुध दे पार नथिबारु ता बड़ी बड़ी एते हे जाइछ। मु गोटे कथा कहि बापा। हाँ कह। बौर सुना गहना और भाउजंकर सुना गहना जदि आमे बिक्री कर देबा किछि टंका हे जीवो। हरियर काइंड इनफॉरमेशन मो सुना गहना मो बाप घर लोक देइथिले तेणु मु ताको काहाको भी देई परिबे। ताहले एते टंका आसीबो कोठू
ମୁଁ ମୋ ବାପାଙ୍କୁ କହି ମଗେଇ ପାରିବି, ବଟ୍ ମୋର ଗୋଟେ କଣ୍ଡିସନ୍ ଅଛି। କ'ଣ ମା? ସବୁ ପ୍ରପର୍ଟି ମୋ ନାଁରେ ଉଇଲ୍ କରିବାକୁ ପଡ଼ିବ। ବାପା ମୁଁ କାଲି ସିରିଆକୁ କଲ୍ କରିଥିଲି, ସେ କହିଛି ଯିବାକୁ। ଆଉ ଏମିତି ବି ମୋ ଏକ୍ଜାମ୍ ଟାଇମ୍ ଆସିଗଲାଣି। ମୁଁ ଭାବୁଥିଲି କି କିଛି ଦିନ ତାଙ୍କ ସେଇଠି ରହି ପାଠ ପଢ଼ିଥାନ୍ତି। ଦେଖ ମା, ତୁ ଝିଅଟା, ତୋତେ ଆମେ କେମିତି ଏକା ଛାଡ଼ିବୁ ବାହାରକୁ କହିବୁ? ଭଗବାନ ନ କରନ୍ତୁ ଏ ପରିସ୍ଥିତିରୁ ସେ ପରିସ୍ଥିତି ଆହୁରି ପଳେଇ ନ ଯାଉ। ଓ ସୁକାନ୍ତି, କ'ଣ ପାଇଁ ତମେ ତାକୁ ପଛକୁ ଟାଣୁଛ? ଆଜିକାଲି ଝିଅମାନେ ଯାଇ କେଉଁଠି ପହଞ୍ଚିଲେଣି। ତମେ ସେ ଭୁଲ କରନି। ପୁଅର ଭୁଲ ପାଇଁ ତମେ ଝିଅଟାକୁ ଅଣଦେଖା କରନି। ସେ ଯଦି ଯିବାକୁ ଚାହୁଁଛି ତାହେଲେ ସେ ଯାଉ। ହଁ, ଜଣକୁ ତ ବାହାରକୁ ପାଠ ପଢ଼ିବାକୁ ଛାଡ଼ିକି ସେଇଆ କଲା। ମୋତେ କାହିଁ ଭାରି ଡର ମାରୁଛି। ହଁ, କଥାରେ ଅଛି ପରା, ଝିଅ ଖିଅ। ବୋଉ, ତୋତେ ମୋ ଉପରେ ଭରସା କରିବାକୁ ପଡ଼ିବ। ଆଉ ମୋତେ କିଛି ନା କିଛି କରିବାକୁ ହେବ। ଆଉ ତୁ ଯଦି ଏମିତି ହବୁ ମୋତେ ସାହସ ଦେବ କିଏ କହିଲୁ? ତୁ ଜମା ଯା, ତୋ ଉପରେ ଆମର ଆଶୀର୍ବାଦ ସବୁବେଳେ ଅଛି। ମୁଁ ତ ବୋଉକୁ ବୁଝେଇଦେବି, କିନ୍ତୁ ମା ସବୁବେଳେ ଏ ବୁଢ଼ା ବୁଢ଼ୀ ଦୁଇଟାଙ୍କ କଥା ମନେ ରଖିଥିବୁ। ବାପା ବୁଢ଼ା ନୁହନ୍ତି। ମାଇ ପାପା ଇଜ୍ ଭେରି ଷ୍ଟ୍ରଙ୍ଗ। ଦେଖ ଅଜୟ, ଆଜି ମୋ ସୁନା ମୁଦି ଚୋରି କଲେ, କାଲି ଆଉ କ'ଣ ନ କରିବି? ଆଲୋ ମା, ତୋ ମୁଦି କାହିଁକି ଆମେ ଚୋରି କରିବୁ? ଦେଖ କୋଉଠି ଗଳି ପଡ଼ିଯିବ। ବୋଉ, ଆଉ ତୁ ସେ କଥା କହନା। ଆଜି ଯାଏ ମୁଦି ଗଳୁ ନଥିଲା, ହେଲେ ଆଜି ଗଳି ପଡ଼ିଲା, ସେଇଟା ପୁଣି ତୋ ରୁମ୍ରେ। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଆମେ ଆମେ ଚୋର? କହିବାକୁ କିଛି ବାକି ନାହିଁ ବାପା, ମୁଁ ପରା ସବୁ ଦେଖୁଛି। ସେ ଯାହା ବି ହଉ ଅଜୟ, ମୁଁ ଚାହୁଁନି ସେମାନେ ଏଠି ଆଉ ରୁହନ୍ତୁ ବୋଲି। ଏ ବୋଉ, ଆମେ ବୁଢ଼ା ବୁଢ଼ୀ ଦିଟା ଏ ବୟସରେ ଯିବୁ କୁଆଡ଼େ? ତମେ ଆମ ପ୍ରତି ଏମିତି ଅନ୍ୟାୟ କରନି। ଆମକୁ ଘରୁ ବାହାର କରିଦିଅନି। ଆମେ ଯିବୁ କୁଆଡ଼େ? ମୁଁ କିଛି ଶୁଣିବାକୁ ଚାହେଁ ନା ଅଜୟ। ତାଙ୍କୁ ଗଳା ଧକ୍କା ଦେଇ ଘର ବାହାରେ ଛାଡ଼ିକି ଆସ। ଅଜୟ, ଆରେ ଅଜୟ, ଆମେ କୁଆଡ଼େ ଯିବୁ? ଅଜୟ, ଆରେ ଅଜୟ, ଇଏ କ'ଣ କରୁଛୁ? ଅଜୟ, ଆରେ ଅଜୟ, କ'ଣ ହଉଛି? କ'ଣ ହଉଛି? କ'ଣ ହେଇଛି ବାପା? ଆସିଗଲେ। ହ୍ୟାଲୋ ମା, ତୋ ମା କୁଆଡ଼େ ସୁନା ମୁଦି ଚୋରି କରିଛି?
ସେଇଥିପାଇଁ ଆମ ପୁଅ ଆମକୁ ଘରୁ ବାହାର କରିଦଉଛି। ବାରେ ପୁଅ ତୁ ଆଜି ବାପା ବୋଉକୁ ଠିକ ଶିକ୍ଷା ଦେଇଦେଲୁ। ଚୁପ୍ କର, ଯିଏ ଯେମିତି ତାକୁ ସେମିତି ସମ୍ମାନ ଦିଆଯାଏ। ତତେ ଆଜି ମଣିଷ କରିଛି କିଏ? ତୋରି ପାଇଁ ଏମାନେ ନିଜ ଖୁସିକୁ ଜଳାଞ୍ଜଳି ଦେଇଛନ୍ତି। ତୋରି ପାଠ ପଢା ପାଇଁ ଏ ଘରକୁ ବନ୍ଧା ରଖି ଟଙ୍କା ଆଣି ଦେଇଛନ୍ତି। ସେ ଟଙ୍କା ମୁଁ ସୁଝି ସାରିଛି। ହଁ ତମେ ସିନା ସୁଝି ସାରିଛ, ହେଲେ ବାପାଙ୍କର ଏବେ ବି ବାକି ଅଛି ସୁଝିବା। ଏ ନିଅନ୍ତୁ ବାପା 5 ଲକ୍ଷ ଦେଇଦିଅ ଭାଉଜଙ୍କୁ, କମ ସେ କମ ଆମେ ଋଣ ମୁକ୍ତ ହେଇଯିବୁ। ନିଅ ମା, ତମ ଟଙ୍କା ନିଅ। ଆରେ ନିଅ। ହେଲେ ମା, ଏବେ ବି ସମୟ ଅଛି, ବୁଝିଯାଅ। ଗର୍ବ ଅହଙ୍କାରକୁ ନେଇ ବଞ୍ଚିବା ସମ୍ଭବ ନୁହଁ। ମୋର ଏଇ ଛୋଟିଆ ଅନୁରୋଧଟି ଟିକେ ରଖିବ। ଆଉ ଅଜୟ, ତୁ ଆଜି ଯାହା କଲୁ ଆମ ପାଖରୁ କ୍ଷମା ପାଇବାର ତୋର ଯୋଗ୍ୟତା ହରେଇଲୁ। ଆରେ ସୁଧୁରି ଯା ତୁ। ରେ ଏବେ ବି ସମୟ ଅଛି, ଦ୍ୱାର ଖୋଲା ଅଛି, ଚାଲି ଯା। ଆଉ ବୋହୁମା, ସତରେ ଆମ ଅଜୟଟା ମଣିଷ ହେଇଯାଇଛି। ଯେତେବେଳେ ସେ ଛୋଟ ଥିଲା ତା ମାଆକୁ ଡରୁଥିଲା, ଆଉ ଏବେ ତମକୁ ସେ ଡରୁଛି। ମା ଲେଖା, ଆସ ଆସ ସୁଗତି, ମା ଆ। ବୋଉ, ତୁ ବି ବାପାଙ୍କ କଥାରେ ଏକମତ? ମୁଁ ମୋ ସ୍ୱାମୀଙ୍କ କଥାରେ ସବୁବେଳେ ଏକମତ। ଯୋଉ ପୁଅ ନିଜ ସ୍ତ୍ରୀ କଥାରେ ନିଜ ବାପା ମାଙ୍କୁ ବାହାରେ ଫୋପାଡ଼ି ପାରେ, ସେ ପୁଅ ମୁଖାଗ୍ନି ଦେବା ପାଇଁ ବି ଯୋଗ୍ୟ ନୁହେଁ।